ହିନ୍ଦୁ ନବବର୍ଷ ପାଳନ ସମିତି ଖଡ଼ିଆଲ ତରଫରୁ ମହାସମାରୋହରେ ନବବର୍ଷ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରେ ପବିତ୍ର ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦା ହିନ୍ଦୁ ନବବର୍ଷ ଉପଲକ୍ଷେ ହିନ୍ଦୁ ନବବର୍ଷ ପାଳନ ସମିତି ଖଡ଼ିଆଲ ତରଫରୁ ମହାସମାରୋହରେ ନବବର୍ଷ ପାଳନ କରାଯାଇଛି। ସାଇ ପରିବାର ତରଫରୁ ଖଡ଼ିଆଲ ନଗରରେ ପ୍ରଭାତ ଫେରି ଅନୁଷ୍ଠିତ ଆଦ୍ୟ ସରସଂଘ ଚାଳକ ପ୍ରଣାମ ସ୍ଥାନୀୟ ଅଗ୍ରସେନ ଭବନଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଣ୍ଡ ଚାଳକ ବିନୋଦ ଅଗ୍ରୱାଲ, ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ପୁସ୍ତମ ସୁନାନୀ ବକ୍ତା ଭାବରେ ବୈଦିକ ରଖିଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ଦଧିବାମନ ମନ୍ଦିରରୁ ବାହାରି ଛକ ଦେଇ ଅଗ୍ରସେନ ଭବନଠାରେ ପରିସମାପ୍ତି ହୋଇଥିଲା। ଶୋଭାଯାତ୍ରାରେ ଲମ୍ବୋଦର ନିଆଲ, ହିତେଶ ବଗର୍ତ୍ତି, ଅଜରାଜ ମୋହନ ପାଣିଗ୍ରାହୀ, ସଞ୍ଜୟ ତିୱାରୀ, ଉଜ୍ଜଳ ଗୁପ୍ତା, ଚିଣ୍ଟୁ ଚଲାନ ସାମିଲ ହୋଇଥିବା ବେଳେ ଶୋଭାଯାତ୍ରା ଆବାହକ ବିଭୂତିଭୂଷଣ ବିଶି, ସଜ୍ଜନ ଅଗ୍ରୱାଲ, ସମ୍ପାଦକ ଗରୁଡ଼େଶ୍ୱର ଗହିର, କୋଷାଧ୍ୟକ୍ଷ ବିକାଶ ବଂଶଲ, ଜଗବନ୍ଧୁ ବାରିକ, ଦିଲୀପ ତ୍ରିବେଦୀ, ଜଗଦୀଶ ତ୍ରିବେଦୀ, ଜନାର୍ଦ୍ଦନ ପାତ୍ର, ସୁରେଶ ହଟୱାର, ରତ୍ନାକର ସାହୁ, ସୁରେଶ ଦନସେନା, ସୁଜିତ ପାତ୍ର, ଜୟ ମାତାଜୀ ଗ୍ରୁପ ଓମ୍ ପ୍ରକାଶ ଚୌଧୁରୀ, ପବନ ତ୍ରିବେଦୀ, କମଲ ବର୍ମା, ଦୀପକ ବର୍ମା, ରଜତ ବର୍ମା, ଅର୍ଜୁନ ପ୍ରଧାନୀ, ଶମ୍ଭୁ ତ୍ରିବେଦୀ ପ୍ରମୁଖ ସହଯୋଗ କରିଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଳଗତ ନୃତ୍ୟ ହୋଇଥିଲା। ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲ ସାମିଲ ହୋଇଥିଲେ। ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଖବର ନୂଆପଡ଼ା।